ତମେ ଏମିତି ଚଷମା ପିନ୍ଧୁଛ ନା ସତରେ ଅନ୍ଧ? ତମେ କିଏ? ମୁଁ ନାରୀ ମନହାରୀ ସୁକୁମାରୀ। ମହାମାରୀଟା ଛାଡ଼ିଦେଲ ବୋଧେ। ମୁଁ ହଉଛି ଏମିତି ଗୋଟେ ଅନ୍ଧ ଯିଏ କି ବିନା ଚଷମାରେ ଗୋଟେ ପାଦ ବି ଚାଲିପାରେନି। ଆଜି ଯାହାର ନ ଯାଇ ଝିଅ ସାଙ୍ଗେ ମୁଁ ମୋ ପୁଅର ବାହାଘରଟା ଠିକ କରିବି। କାଲି ପାର୍ଟିରେ ମୁଁ ମୋ ଝିଅକୁ ସାଙ୍ଗରେ ନେଇକି ଆସୁଛି, ତୁ ତ ପୁଅକୁ ନେଇକି ଆ। ନିଜକୁ ହିରୋ ବୋଲି ଭାବିବା ପୂର୍ବରୁ ଆଇନାରେ ଥରେ ମୁହଁଟା ଦେଖ। ଦେଖିଛି ତମ ଜେବ୍ରା ମୁହଁ ବୋଲି ତ ଆଦୌ ନ। ଏବେ ଏବେ ମତେ ଭାରି ନିଜର ଲାଗୁ ପାଗଳ ମୁଁ ହେଇଯାଏ ଯେବେ ଅଳସ ଭାଙ୍ଗୁ। ଅଧିକ ଡେରି କରିଦେଲେ ପ୍ରିୟାର ପେଟଟା ଜଣା ପଡ଼ିଯିବ। ସେ ଗୋଟେ ଗେ ଗେ ମୁଁ ପ୍ରେଗନେଣ୍ଟ। ମୁଁ ଗେ ମୋ ପେଟରେ ପିଲା ଅଛି। ଆମ ଗାଡି ପଛୁଆ ଚାଲେ। ଗଛ ଲତା ଫୁଲ ମତେ ବହୁତ ପସନ୍ଦ। ଆଉ ମଣିଷ ସେମାନେ ମୋ ସବଜେକ୍ଟ ବାହାରେ। ସ୍ୱିଟିକୁ ପାଇକି ଚିକେନ ରୋଲ କୁ ଭୁଲି ଗଲ ନାଇ? ଆରେ ସନ୍ଧ୍ୟା 7ଟାରେ ତ ମାମା ନମ୍ବର ପାଇଲି ଆଉ 9ଟାରେ ତା ଗେଟ୍ ପାଖରେ ପହଞ୍ଚିଲି। ସେମିତି କୁହନି, କୁକୁର ଭଗିଲା ମାନେ ପଳେଇଥିଲ। କାହିଁକି ବୁଝୁନୁ ମମ୍ମି ମୋ କଥା। ମୁଁ ପ୍ରିୟାକୁ ଭଲ ପାଏ, ଆମେ ବାହାହବାକୁ ରାଜି। ପ୍ରିୟା ଆଇ ଲଭ୍ ୟୁ। ଏ ବାହାଘର ହେଇପାରିବନି। ହେ ପରମେଶ୍ୱର ହେ ପରମେଶ୍ୱର। ସେ ମୋର ତଳକୁ ଡେଇଁ ପଡ଼ିଛନ୍ତି। ଉଦ୍ଧାର।